Ganesh Institute of Engineering and Technology, Bhubaneswar. ସମଗ୍ର ଦେଶରେ ଆଜି ବିକାଶର ଧାରା ପ୍ରବାହିତ। ଏହି ବିକାଶର ଏକ ପ୍ରମୁଖ ମାଧ୍ୟମ ହେଉଛି ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା। ଏକ ଆଦର୍ଶ ତଥା ବୃତ୍ତିଗତ ଶିକ୍ଷାନୁଷ୍ଠାନ ଗଣେଶ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି GIET ଗଣେଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସ 2008 ଏହାର ସ୍ଥାୟୀ କ୍ୟାମ୍ପସ୍ ଭୁବନେଶ୍ୱର ନିକଟସ୍ଥ ଅନ୍ଧାରୁଆଠାରେ କାର୍ଯ୍ୟାରମ୍ଭ କରିଛି। ଓଡ଼ିଶାର ବୈଷୟିକ ଶିକ୍ଷା କ୍ଷେତ୍ରରେ GIET ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ। ଏହା ଅଳକାନନ୍ଦା ଫିଲାନ୍ଥ୍ରୋପି ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଛି। ଅତି ଅଳ୍ପ ସମୟ ମଧ୍ୟରେ ଏହି ଅନୁଷ୍ଠାନ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ଗୌରବମୟ ଇତିହାସ ସୃଷ୍ଟି କରିଛି।